ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଆମେ ପୋଟଳ କ୍ଷେତକୁ ଆସିଛୁ ଏବଂ ସେଇ ଆମର ପୁରୁଣା ଚାଷୀ ଭାଇଙ୍କ ସହିତ ଆଜି ଦେଖା ସାକ୍ଷାତ ହେଇଛି। ତ ଚାଲନ୍ତୁ, ଚାଷୀ ଭାଇଙ୍କ ମୁହଁରୁ ଆଜି ତାଙ୍କର ପରିଚୟ ବିଷୟରେ ଜାଣିବା ଏବଂ କ'ଣ କ'ଣ ଚାଷ କରିଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଆଜ୍ଞା ନମସ୍କାର। ମୋ ନାମ ପ୍ରିୟବ୍ରତ ମଙ୍ଗଳ, ଘର ଆନିଆପାଳ, ଜିଲ୍ଲା ମୟୂରଭଞ୍ଜ। ମୁଁ ଦୀର୍ଘ 15 ବର୍ଷ ହେଲାଣି ଚାଷ କରୁଛି। ଯେମିତିକି ଏଇଟା ଦେଖିପାରୁଥିବ ପୋଟଳ ଚାଷ। ପୋଟଳ ଚାଷ ମୁଖ୍ୟତଃ ଆମେ ପୋଟଳ ଚାଷ ଅଧିକ କରୁ। ତାପରେ ଆମର ସୁଇଟକର୍ନ ଚାଷ ହୋଇଛି, ତାପରେ କଲରା, ନାଡ଼ୁକା, ଜହ୍ନି ଏସବୁ ଚାଷ ହେଇଛି। ତ ପୋଟଳ ଚାଷଟି ତ ଅତି ସୁନ୍ଦର ହେଇଛି। ହଁ। ତ ବର୍ତ୍ତମାନ ଯେଉଁ ଦାନା ସାର ଯେଉଁ ମାତ୍ରାରେ ମାର୍କେଟରେ ସର୍ଟେଜ୍ ଏବଂ ରେଟ୍ ହେଲାନି, ତ ସେ ବିଷୟରେ କ'ଣ କହିବେ? ଦାନା ସାର ତ ଏଇନା ଆକାଶ ଛୁଆଁ ରେଟ୍ ହେଲାନି। ତ ଆମେ ଏଇନା ତରଳ ସାର ବ୍ୟବହାର କରୁଛେ। ଆଉ ଚାଷୀମାନଙ୍କୁ ମୋର ଗୋଟେ ଅନୁରୋଧ, ଏଇନା ବର୍ଷା ଦିନ, ଯେମିତି ପୋଟଳ, କୁନ୍ଦୁରି କିମ୍ବା ହେଉଛି ଜହ୍ନି, କଲରା ଟିକେ ଦେଖିକିରି ସାର ଦଉନ୍। କାହିଁକିନା ଏଇନା ମୂଳ ବହୁତ ନଷ୍ଟ ହେଉଛି ସାର ଦେଲା ମାତ୍ରେ। ଏଇନା ସବୁ ତରଳ ସାର ବ୍ୟବହାର କରୁନ୍, ଯେମିତି nano DAP, nano urea liquid. ଆଉ? ଆଉ ସାଗରିକା ସ୍ପ୍ରେ ହେବ। ଆଉ? ସବୁ ଏଇନା ଲିକ୍ୱିଡ଼ ଉପରେ ସ୍ପ୍ରେ ଚାଲିବ। ଆଚ୍ଛା, କ'ଣ କ'ଣ କହିଲେ? Nano DAP? Nano DAP, nano urea, Sagarika ଏସବୁ ସ୍ପ୍ରେ ହେବ। ତାପରେ ଫଞ୍ଜିସାଇଡ଼ ଏଇନା ନିହାତି ଦରକାର, ଫଞ୍ଜିସାଇଡ଼, ଆଣ୍ଟିବାୟୋଟିକ୍। ଫଞ୍ଜିସାଇଡ୍ ହିସାବରେ କ'ଣ କ'ଣ ଦେଉଛନ୍ତି? ଫଞ୍ଜିସାଇଡ଼ ଆମେ ଦେଉଛେ ହେଉଛି ଆଣ୍ଟ୍ରାକଲ୍ ଦେଉଛେ, ତାପରେ ହେଉଛି ସାପ୍ ଦେଉଛେ, ହାଇମିଲ୍ ଦେଉଛେ ଆଉ ପ୍ଲାଣ୍ଟୋମାଇସିନ୍ ଦେଉଛେ, ଆଣ୍ଟିବାୟୋଟିକ୍। ଏସବୁ? ହଁ, ଏସବୁ ମୂଳ ସଢ଼ା ପାଇଁ। ଆଚ୍ଛା, ପୋଟଳ ତ ଅତି ସୁନ୍ଦର ହେଇଛି। ଆପଣମାନେ ବି ଦେଖିପାରୁଥିବେ ପୋଟଳ କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ଫଳ ମଧ୍ୟ ହେଇଛି। ଏଇଟା କ୍ରାନ୍ତି ଦିଆ ହେଇଥିଲା ଏଇଟା। ଏଟା କ୍ରାନ୍ତି ସ୍ପ୍ରେ କରିଥିଲେ? ଏଇଟା କ୍ରାନ୍ତି ସ୍ପ୍ରେ ହେଇଥିଲା। କ୍ରାନ୍ତିଟା କି କମ୍ପାନୀର ଆସୁଛି କହିଦିଅନ୍ତୁ। ମଲ୍ଟିପ୍ଲେକ୍ସର ଆସୁଛି। ମଲ୍ଟିପ୍ଲେକ୍ସ କମ୍ପାନୀର କ୍ରାନ୍ତି। କ୍ରାନ୍ତି ଆସୁଛି। ତ ଜଣେ ଯଦି 15 ଲିଟର ପାଣି ସ୍ପ୍ରେ କରିବେ, ତ କେତେ ଏମ୍ ଏଲ୍ କ୍ରାନ୍ତି ଦେବେ? ସେଟା 30 ଏମ୍ ଏଲ୍। 30 ଏମ୍ ଏଲ୍ ରୁ 40 ଏମ୍ ଏଲ୍ ପାର ଲିଟର, 2 ରୁ 3 ଏମ୍ ଏଲ୍। ହଁ, 3 ଯାହା ଏମ୍ ଏଲ୍ ଅଧିକା ହେଉଛି, ଆମେ 2 ଏମ୍ ଏଲ୍ ଦେଇକିରି। ଆଚ୍ଛା, ଯାହା ହଉ, ବହୁତ ଭଲ କଥା କହିଲେ। ଚାଷୀ ଭାଇମାନେ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲେ। ତ ଚାଷୀ ଭାଇମାନେ, ଯଦି ଏଇ ପ୍ରକାର ଆପଣମାନେ ଚାଷ କରିବେ, ତେବେ ମାନେ ତେବେ ଯାଇକି ଆପଣମାନେ ଦୁଇ ପଇସା ଲାଭବାନ ହେଇପାରିବେ। ଏବଂ କ'ଣ ଜାଣିବା ଏହାର ମାର୍କେଟ, ମାନେ ବଜାର ମୂଲ୍ୟ। ବଜାର ମୂଲ୍ୟ ଆର କିପରି ଅଛି? ମାନେ ଏହା କୁଇଣ୍ଟାଲ କିପରି ଅଛି? ବର୍ତ୍ତମାନ ପୋଟଳ ରେଟ୍ ଅଛି 60 ଟଙ୍କା, ବେପାରୀ ଦାମ ଅଛି। ମାନେ 60 ଟଙ୍କା ମପାଣି ହେଉଛି କେଜି? ମପାଣି। ଆଉ ଖୁଚୁରା ମାର୍କେଟରେ ଅଛି 80 ଟଙ୍କା। 80 ଟଙ୍କା? ଆଜ୍ଞା। ଯାହା ହଉ, ଭାଇଟି ଆମର ବହୁତ ଭଲ କଥା କହିଲେ। ତ ଯଦି ଏଇ ମାତ୍ରାରେ ରେଟ୍ ରୁହେ, ତ ଚାଷୀ ଭାଇମାନେ ମଧ୍ୟ ଦୁଇ ପଇସା ଲାଭବାନ ହେଇପାରିବେ। ହେଇପାରିବେ। ଆଜି ପାଇଁ ତ ସମୟ ହେଲାନି, ରହୁଛି, ନମସ୍କାର। ନମସ୍କାର।